ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦୀପାବଳି ସ୍ପେଶାଲ ଘରେ ବନିଥିଲା ଛେନାପୋଡ଼। ପ୍ରଥମେ ମୁଁ ଏଠାରେ 4 ଲିଟର କ୍ଷୀର ନେଇଯାଇଛି। ମୋ ପାଖରେ ଏତେ ବଡ଼ ଜାଗା ନଥିଲା, ସେଥିପାଇଁ ମୁଁ କ୍ଷୀରଟାକୁ ଡିଭାଇଡ଼ କରିକି ଏପଟେ ହାଣ୍ଡିରେ ଆଉ ଏପଟେ ଗ୍ୟାସ୍ରେ କଢ଼େଇରେ ବସେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। କ୍ଷୀରଟା ଏମିତି ଫୁଟିବା ପାଇଁ ଟିକେ ଅପେକ୍ଷା କରିବେ। କ୍ଷୀରରେ ଟିକେ ଏମିତି ଫୁଟିଗଲା ପରେ ମୁଁ ଏପଟେ 5 ଚାମଚ ଭିନେଗାରରେ ଆଉ 5 ଚାମଚ ପାଣି ମିଶାଇକି ରଖିଦେଇଥିଲି। ତାପରେ ଏମିତି ଦେଖନ୍ତୁ, ଧୀରେ ଧୀରେ ଭିନେଗାରକୁ କ୍ଷୀରରେ ଆଡ଼୍ କରିବେ ଆଉ ଏପଟେ ତାକୁ ଚାମଚରେ ଗୋଳେଇବା ପାଇଁ ମଧ୍ୟ ପଡ଼ିବ। କ୍ଷୀରଟି ସମ୍ପୂର୍ଣ୍ଣ ଛିଡ଼ିବା ପର୍ଯ୍ୟନ୍ତ ତାକୁ ଏମିତି ଭିନେଗାର ଆସ୍ତେ ଆସ୍ତେ ପକାଉଥିବେ ଆଉ ଦେଖିବେ, କ୍ଷୀରଟା ଧୀରେ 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 ସେଇଟା ଛିଡ଼ିଯିବ। ଏପଟେ ମଧ୍ୟ ଯେଉଁ କ୍ଷୀର ଥିଲା, ତାକୁ ମଧ୍ୟ ମୁଁ ଭିନେଗାର ପକାଇକି ଧୀରେ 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 ଛିଡ଼େଇ ଦେଲି। ଏଇଠି ଦେଖନ୍ତୁ, କ୍ଷୀରଟି ଆମର ସମ୍ପୂର୍ଣ୍ଣ ରୂପେ ଛିଡ଼ି ଯାଇଛି। ତାପରେ ଛେନା ଗୁଡ଼ିକ ସମ୍ପୂର୍ଣ୍ଣ ଛିଡ଼ିଗଲା ପରେ ତାକୁ ଗୋଟେ ଜାଗାକୁ ଏମିତି ଛଣା ଦ୍ୱାରା ତାକୁ ଛାଣି ନେବା। ଧ୍ୟାନ ରଖିବେ, ଯେଉଁ ଛେନାଟା ଛାଣିବେ, ସେଥିରୁ ସମ୍ପୂର୍ଣ୍ଣ ରୂପେ ଛେନାର ପାଣିଟାକୁ ଛାଣିବେନି। ଅଳ୍ପ ଟିକେ ଛେନାର ପାଣି ରଖିବେ, ଯାହାଦ୍ୱାରା ଆମ ଛେନାପୋଡ଼ଟି ନରମ ରହିବ। ମୁଁ ଏପଟେ କିଛିଟା ଗୁଜୁରାତିକୁ ଛେଚିକି ରଖିଦେଇଛି। ତାପରେ ଏମିତି 200 ଗ୍ରାମ ଚିନି, 200 ଗ୍ରାମ ସୁଜି ଆଉ ଟିକେ କାଜୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଛି। 1 କେଜି ଛେନାପୋଡ଼ ପାଇଁକି ଆପଣଙ୍କୁ 200 ଗ୍ରାମ ଚିନି ଆଉ 200 ଗ୍ରାମ ସୁଜି ଆବଶ୍ୟକ ହେବ। ଛେନା ଗୁଡ଼ିକୁ ଏମିତି ହାତରେ ଟିକେ ଟିକେ ଭାଙ୍ଗିଦେବେ ଆଉ ସେଥିରେ ସୁଜି ଆଉ ଚିନି, ଗୁଜୁରାତି ଆଉ କାଜୁକୁ ଆଡ଼୍ କରିବେ। ଧ୍ୟାନ ରଖିବେ, ଛେନା ଗୁଡ଼ିକୁ ବେଶୀ ଚିକ୍କଣ କରିକି ଚକଟିବେନି, ସେ ଦରଦରା ରଖିବେ, ଯାହାଫଳରେ ଛେନାପୋଡ଼ଟି ଖାଇବାକୁ ବେଶୀ ଟେଷ୍ଟି ଲାଗିଥାଏ। ତାପରେ ମୁଁ ଏମିତି କିଛି କଦଳୀ ପତ୍ର ନେଇଛି। ତାକୁ ଏମିତି କାଟିକି ଛୋଟ ଛୋଟ ଖଣ୍ଡ କରିଦେଇଛି ଆଉ ତାକୁ ନିଆଁରେ ଭଲସେ ସେକି ଦେଇକି ରଖିଛି। ତାପରେ ଆପଣଙ୍କ ପାଖରେ ଯେମିତି ବି ପାତ୍ର ଅଛି, ସେଥିରେ ଆପଣ ଛେନାକୁ ପୋଡ଼ି ପାରିବେ। ମୁଁ ଏମିତି ଗୋଟେ, ଦେଖନ୍ତୁ, ଷ୍ଟିଲ୍ର ନେଇଯାଇଛି ଗୋଟେ ଜାଗାଟେ। ତାର ଚାରିପାଖ ଯାକ ଭଲସେ ଗୁଆ ଘିଅକୁ ଲଗେଇ ଦେଇଛି ଆଉ ଏମିତି ଦେଖନ୍ତୁ, କଦଳୀ ପତ୍ର ଗୁଡ଼ିକୁ ମଧ୍ୟ ଭଲସେ ଏପଟ ସେପଟ ଘିଅକୁ ଲଗେଇ ଦେଇଛି ଆଉ ଏମିତି ତାକୁ ଭଲସେ ସେ ଜାଗାରେ ସାଇଜ୍କି ରଖିକି ସେଥିରେ ଛେନା ଗୁଡ଼ିକୁ ଏମିତି ସାଇଜ୍ରେ ରଖିଦେଇଛି। ତା ଉପରେ ବାକି ରଖିଥିବା କଦଳୀ ପତ୍ରକୁ ଦେଇକି ଭଲସେ ଘୋଡ଼େଇ ଦେଇଛି। ତାପରେ ଏମିତି ଗୋଟେ କଡ଼େଇ ନେଇଯାଇଛି। କଡ଼େଇର ଚାରିପାଖ ଯାକ ଏମିତି ଲୁଣ ଦେଇ ଦେଇକି ତା ଉପରେ ଗୋଟେ ଷ୍ଟାଣ୍ଡଟେ ରଖିକି ତା ଉପରେ ଛେନାକୁ ରଖିଦେଇଛି ଆଉ ତାକୁ ଏମିତି ଗୋଟେ ଘୋଡ଼ଣୀ ମାଧ୍ୟମରେ ତାକୁ ଘୋଡ଼େଇ ଦେଇଛି। ୱାନ୍ ଆୱାର ପରେ ଏମିତି ଦେଖନ୍ତୁ, କଦଳୀ ପତ୍ର କିଛି ରଖିକି ଅଙ୍ଗାର ଗୁଡ଼ିକୁ ଏମିତି ଦେଇକି ଆଉ ଟିକେ ଛେନାପୋଡ଼କୁ ଭଲସେ ପୋଡ଼ି ଦେଇଛି। ତାପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଛେନାପୋଡ଼। ଏଇଠି ଦେଖନ୍ତୁ, ମୁଁ କାଟିକିରି ଆପଣମାନଙ୍କୁ ଦେଖେଇ ଦେଉଛି, ଛେନାପୋଡ଼ଟି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଥିଲା। ଆପଣମାନେ ଥରେ ଏମିତି ଘରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।